ତେଣୁ ଏଇ ଯେଉଁ ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ଜଗନ୍ନାଥ ମହାପ୍ରଭୁଙ୍କର କାଳୀୟ ଦଳନ ବେଶ ମଧ୍ୟ, ମହାପ୍ରଭୁଙ୍କର ଭିତରେ ମହାପ୍ରଭୁ କାଳୀୟ ଦଳନ ବେଶ ହେଇଥାନ୍ତି। ଆଉ ପ୍ରସିଦ୍ଧ ଯମୁନା ନଦୀ ନିକଟବର୍ତ୍ତୀ କାଳିନ୍ଦୀ ହ୍ରଦ, ସେ କାଳିନ୍ଦୀ ହ୍ରଦରେ ଅବସ୍ଥାନ କରୁଥିଲା କିଏ? ସେ କରୁଛି ନା କାଳୀୟ ନାଗ। ସମସ୍ତେ ବଡ଼ ଖୁସି, ଆନନ୍ଦ ମନ। ବିମାନକୁ ପାଇଛନ୍ତି ମଧ୍ୟ ଭାଗରେ, ଦକ୍ଷିଣ ଆଉ ପୂର୍ବର କୋଣ ମଧ୍ୟ ଭାଗରେ, ମା କାକୁଡ଼ି ଖାଇଙ୍କ ସମୀପବର୍ତ୍ତୀ। ଏ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି। ଏଠି ବିଭିନ୍ନ ପ୍ରକାର ପ୍ରସାଦ ଲାଗି, ପନ୍ତି ଭୋଗ, ଯିଏ ବି ଯେମିତି ପ୍ରସାଦ ଅର୍ପଣ କଲା, ଯିଏ ଯେଉଁ ପୁଷ୍ପ ମଧ୍ୟ ଦେଲେ, ଅର୍ପଣ କରାଯାଉଛି। ଏଠି ଦେଖୁଛନ୍ତି କେଡ଼େ ସୁନ୍ଦର ନୀତି ଇଏ। ତେଣୁ ଏଇ ଯେଉଁ କାଳିୟ ନାମକ ଭୟଙ୍କର ସର୍ପକୁ ଦଳନ କରିଥିବା ଆଖ୍ୟାୟିକାର ସ୍ମୃତିରେ ଯେ କି ପୁରୀ ଶ୍ରୀମନ୍ଦିରରେ ଇଏ ବେଶ ମହାପ୍ରଭୁଙ୍କୁ କାଳୀୟ ଦଳନ ବେଶ ବା କାଳୀୟ ଦମନ ବେଶ ବା କାଳୀ ଦହନ ବେଶ ମହାପ୍ରଭୁଙ୍କୁ କରାଯାଇଥାଏ। ସମସ୍ତେ ଦୀପଟିଏ ଲେଖା ସେଇଥିରୁ ଲଗାଉଛନ୍ତି, ସେଇ ଦିହୁଡ଼ିରୁ ଅଗ୍ନିରୁ। ଯେତେ ଆପଣ ଅଗ୍ନି ନେଇକି ଯିବେ, ମୂଳ ମୌଳିକ ହ୍ରାସ କେବେ ହେଲେ ଅଗ୍ନି ତାର ଘଟେଇ ନଥାଏ। ଆଉ ମହାପ୍ରଭୁ ଶ୍ରୀ ପତିତ ପାବନକୁ ଆମେ ଦର୍ଶନ କରୁଛେ। ସିଂହଦ୍ୱାରକୁ ଆସିଲେ ପୁଣି ଆମେ ଏଠି ଦୁଇଟି ଦୃଶ୍ୟ ଭିତରେ ଗୋଟିଏ ପତିତ ପାବନଙ୍କ ସିଂହଦ୍ୱାର ମୁଖ୍ୟ ଦ୍ୱାର ଦୃଶ୍ୟ, ଏଠି ମହାପ୍ରଭୁଙ୍କର ଆଳତୀ, ଏ ଦର୍ଶନ ମଧ୍ୟ ଆମେ କରୁଛେ। ତେଣୁ କେତେକ ଗବେଷକଙ୍କ ମତରେ ମହାପ୍ରଭୁଙ୍କର ଯେଉଁ କାଳୀୟ ଦଳନ ବେଶର ପ୍ରବର୍ତ୍ତକ ହେଉଛନ୍ତି କିଏ? ସେ ନା ମହାରାଜା ଗଜପତି ପ୍ରତାପ ରୁଦ୍ରଦେବ। ଏ କାଳିୟକୁ ଦମନ କରିବା ପାଇଁ ମହାପ୍ରଭୁ ବିଜେ କରୁଛନ୍ତି। କାଳିୟକୁ ଦମନ, ବଢ଼ିଆ କଥା। ଏଠି ଭଗବାନ ଶ୍ରୀକୃଷ୍ଣ କାଳିୟ ଦମନ କଲାବେଳେ ତାପରେ ଆପଣ ଦେଖିବେ ପ୍ରଳମ୍ବାସୁରକୁ ବଧ କରିଛନ୍ତି କିଏ? ସେ ନା ବଳରାମ। ଇଏ ଦି ଭାଇ କେହି କାହାକୁ କମ ନୁହଁ। ଦି ଭାଇ କେହି କାହାକୁ ଖସି ପଡୁଛି କି ଆକାଶୁ କି ହୋ ଗଙ୍ଗା ଯମୁନା, ହୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ପ୍ରଥମେ ପୁତନାକୁ ବିନାଶ କରିଛନ୍ତି। ପ୍ରଥମ ଶିକାର ପୁତନା। ମହାପ୍ରଭୁ ପ୍ରଥମ ମୁକ୍ତି ଦେଇଛନ୍ତି। କେଡ଼େ ସୁନ୍ଦର ଦେଖିଲେ ମାଳି, ମୁକ୍ତା ମାଳି ଦେଖୁଛନ୍ତି, ତୁଳସୀ ମାଳି।